setura do poloro do dursa do cutanti e conosi aponcho ilaka no na mahaprabhan ilaka ro no e hoci Cotoc jila Salepur block ro e duiti panchayat ku sanjog karuthiba rasta gote sisua au gote sauri panchayat ku sanjog karuthiba e kundi nadi opare banithiba e hoci setu ei Polo cu dekhei ki nibbachanara boitarini paar heitele 2019 re etikara bidhayak je Prasant Behera mohode pratishruti deithele nibbachan mu jitibaro eti din bhitare kari debi kintu pratishruti pratishruti re roigala aa pani ra gara bi palti gelani aji asi aa alpa din pare punarbar nibbachan asantu ame jiba ei panchayat basi achanti semane kon kouchanti kou bhali pratishruti milithila ବେକଲେ ଆପଣ ମାନେ ଭୋଟ ଦେଇ ସାଇଲା ପରେ ଯୋଉ ଆଶା ଆକାଂକ୍ଷା ରଖି କଥି କରି ଏଇ ଏଇ ରାସ୍ତା ଦେଇକି ପ୍ରଥମ ଦେଇ ରାସ୍ତା ଦେଇକି ଆଜ୍ଞା ଦୁଇଟା ପଞ୍ଚାୟତରୁ ଆମେ ବି ଯା ରହିଛୁ ଟାଙ୍ଗି ବି ଯାଆନ୍ତି ଏଇ ବାଟ ଦେଇକି ତେଣୁ ଏଇ ରାସ୍ତା ଦେଇ କେତେ ଲୋକ ମିନିମମ ଯିବା ଆସିବା କରୁଛନ୍ତି ସବୁଦିନ ପ୍ରାୟ ଦିନକୁ 1500ରୁ 2000 ପାଖାପାଖି ଲୋକ ଏଇପଟେ ଯିବା ଆସିବା କରୁଛନ୍ତି ଯେହେତୁ ଶିଶୁଆ ଏବଂ ଇଏ ଗୋଟେ ହେଉଛି ସୌରୀ ପଞ୍ଚାୟତର ସଂଯୋଗ କରଣ ରାସ୍ତା ଗୋଟେ ଏଇଟା ତଥାପି ଦେଖିବାକୁ ଗଲେ ବହୁତ ଲୋକ ବହୁତ ଦିନରୁ କମ୍ପ୍ଲେନ୍ କରି ଆସୁଛନ୍ତି ଆଉ ଏପଟେ ଟାଙ୍ଗି ଗୋଟେ ବ୍ଲକ ଅଛି ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳ ହେଉଛି ଦୁଇଟା ବ୍ଲକକୁ ନେଇ ଗଠିତ ହୋଇଛି ଟାଙ୍ଗି ଏବଂ ସାଲେପୁର ଟାଙ୍ଗିକି ମଧ୍ୟ ଏଇପଟେ ଗୋଟେ ରାସ୍ତା ଅଛି କିନ୍ତୁ ଯେହେତୁ ଦୁଃଖର ବିଷୟ ଏଇ ହେଉଛି ଯେ ଏତେ ସୁବିଧା ଥାଇକି ବି ସରକାରୀ ବିଧାୟକଙ୍କର କିଛି କାମ ହୋଇପାରୁନି ତ ଏଥିପାଇଁ ଆମେ ବହୁତ ଦୁଃଖିତ ଆପଣମାନେ ଶୁଣୁଥିଲେ ଯେ କେଉଁଭଳିଆ ଏମାନେ ପ୍ରତାରଣା ଶିକାର ହୋଇଛନ୍ତି ଯେତେବେଳେ କହୁଛନ୍ତି ସରକାରୀ ଦଳର ବିଧାୟକ ଥାଇକି ଯେଉଁଠି ସରକାରୀ ଦଳର ବିଧାୟକ ଥାଇକି ଯଦି ଏଭଳି କାର୍ଯ୍ୟ ହେବ ଏଭଳି ବିପଦ ସଂକୁଳ ଅବସ୍ଥାରେ ଦିନକୁ ହଜାର ହଜାର ଲୋକ ଏଇ ରାସ୍ତା ଦେଇ ଯା ଆସ କରିବେ ତାହେଲେ କେଉଁଭଳି ବିକାଶ ହେଇଛି ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ ଆସନ୍ତୁ ଆମେ ଯିବା ଆଉ ଜଣେ ସ୍ଥାନୀୟ ଅଧିବାସୀ ଅଛନ୍ତି ତାଙ୍କ ସହିତ ମତାମତ ନେବ ରଶ୍ମି ରଞ୍ଜନ ପତି ଦେଖନ୍ତୁ ଆଉ ଠିକ ପୂର୍ବରୁ କହୁଥିଲେ ଯେ ବିଧାୟକ ଯିଏ ଅଛନ୍ତି ସେ ପ୍ରତିଶ୍ରୁତି ଦେଇଥିଲେ ଆମେ ବି ଆସି ଦେଖୁଛୁ ଗୋଟେ ଲେଖା ଅଛି ଯେ ଏଠି 50,000 ପାଖାପାଖି ଟଙ୍କା ବି ଖର୍ଚ୍ଚ ହୋଇଛି କିନ୍ତୁ ପୋଲର ଅବସ୍ଥା ଦେଖିଲେ 5 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବି କେହି କହିବେନି କ'ଣ କହିବେ ସେ ସମ୍ବନ୍ଧରେ ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି କିନ୍ତୁ କିଛିଟା କାମ କରିବା ଦରକାର କିଛି କାମ ବି ହେଉନି ଯାହା ବି କାମ ହେଉଛି କାଗଜପତ୍ରରେ ହେଉଛି କାଗଜପତ୍ରରେ ବିଲ୍ ହେଉଛି ଯାହା ହେଉଛି ଆମେ ତା'ର ଖୋଳ କୋଳରେ କିଛି ପାଉନୁ ଯଦି କିଛି ବି କେଉଁ ବାଉଁଶ ପୋତିକି ମାଟି ପଡ଼ିଲାନି କେଉଁଠି ପଥର ଖୋଳିକି ମାଟି ପଡ଼ିଲାନି ସିଏ ତ ଯାହା ହେଉଛି ଆପଣ ଦେଖୁଛନ୍ତି ଆମେ ବି ଦେଖୁଛୁ ଆମେ କମ୍ପ୍ଲେନ୍ କଲେ ଆମ କଥା କେହି ଶୁଣୁଛନ୍ତି କେହି ବି ଶୁଣୁନାହାନ୍ତି ସେଥିପାଇଁ ଆମେ କହିବା କଥା ଯେ ଯଦି କିଛି କାମ ଆସୁଛି ତାହେଲେ କାମ କିଛି କରନ୍ତୁ ଲୋକମାନେ ହଇରାଣ ହେବେ ଆଉ ବାଉଣ୍ଡ୍ରି ଭାଙ୍ଗିଗଲାଣି ଛୁଆ କେତେବେଳେ ପଡ଼ିଯାଉଛନ୍ତି ହେଲା ସ୍କୁଲ ଛୁଆଙ୍କୁ ଛାଡ଼ିବାକୁ ଯାଉଛନ୍ତି ଏଇଭଳିଆ ବହୁତ ଅସୁବିଧା ହେଉଛି ଏ ପୋଲ ଦେଖିଲେ ଆମେ ଆପଣମାନେ ବି ଭାବୁଥିବେ କି ଏ ପୋଲକୁ ଯେଉଁମାନେ ଦେଖୁଥିବେ ଯେ ଭାବୁଥିବେ ଯେ ଏଇଟା ମାଓ ପ୍ରବଳ ଅଞ୍ଚଳ କି ହେଉଛି ଏଇଟା ଅପହଞ୍ଚ ଅଞ୍ଚଳ କାରଣ ଯେଉଁଭଳି ଅବସ୍ଥାରେ ରହିଛି ପୋଲର ତଳ ଅବସ୍ଥା ଆପଣ ବି କୁହନ୍ତୁ କେମିତି ବାଗରେ ଏପଟେ ଯେଉଁ ଯାଉଛନ୍ତି ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଆମେ ମାନୁନୁ ଯେହେତୁ ଆମକୁ ବହୁତ ବାଟ ବୁଲିବାକୁ ନାଳିଆ ମୋଟେ ସେପଟେ ବୁଲିବାକୁ ବୁଲିକି ଗଲେ ଆମେ ଶିଶୁଆ ସହିତ ଯିବୁ ନାହିଁ ତ ଏପଟେ କନକଚରା ପଟେ ବୁଲିକି ଗଲେ ଯାଇକି ଶିଶୁଆରେ ପହଞ୍ଚିବୁ ଏଇଟା ଗୋଟେ ସର୍ଟ ରାସ୍ତା ଥିଲା ଏଇଟା ଯଦି ଆମର ମାନେ ଚାଲିବା ଉପଯୋଗୀ ହେବନି ପିଲାମାନେ ଯିବାକୁ ନିର୍ଭୟରେ ଯାଇପାରୁନାହାନ୍ତି ସେଥିପାଇଁ ଆମେ ଦୁଃଖିତ କିନ୍ତୁ କାଗଜ ଏ ଯେଉଁ ନେତାମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ବଡ଼ ବଡ଼ ଅଫିସରମାନେ ସେମାନେ ବି ଆସୁଛନ୍ତି ଦେଖୁଛନ୍ତି ସେମାନେ ବି ଏପଟେ ଯାଉଛନ୍ତି ସେମାନେ ବି ଦେଖୁଛନ୍ତି କିନ୍ତୁ କିଛି କାମ କରୁନାହାନ୍ତି ସବୁଠୁ ବଡ଼ ଲଜ୍ଜାକାର କି ଦୁଃଖଦାୟକ ଘଟଣା ଏଇ ପୋଲ ଉପରେ 50,000 ଖର୍ଚ୍ଚ ହୋଇଛି ଏଇଟା ଆମେ କହୁନୁ ଆପଣମାନେ ସିଧାସିଧି ଦେଖୁଥିବେ ଯେ ଏ ପୋଲ ଉପରେ 50,000 ଖର୍ଚ୍ଚ ହୋଇଛି ବ୍ଲକ ପ୍ରଶାସନ ଖର୍ଚ୍ଚ କରିଛି ବୋଲି ଏଠାରେ ଲିଖିତ ଆକାରରେ ଇଏ ହେଇଛି କିନ୍ତୁ ସ୍ଥାନୀୟ ଅଧିବାସୀମାନଙ୍କ କହିବା କଥା ସ୍ଥାନୀୟ ପଞ୍ଚାୟତବାସୀଙ୍କ କହିବା କଥା ଯେ ପୋଲ ଏ ପୋଲ ଉପରେ ମାଟି ଗାଣ୍ଡୁଏ ବି ପଡ଼ିନାହିଁ ଆସନ୍ତୁ ଆମେ ଯିବା ଏବେ ଜଣେ ସ୍ଥାନୀୟର ଯୁବକ ଅଛନ୍ତି ସେ କ'ଣ କହୁଛନ୍ତି ଆପଣଙ୍କ ମୋ ନାଁ ଅଭିରାମ ବେହେରା ମୁଁ ଏଇ ଗ୍ରାମର ଜୟଗ୍ରାମାନ୍ତ ଗ୍ରାମର ଆପଣ ଏଇ ଗ୍ରାମବାସୀ ଏଇ ଯେଉଁ ଅବସ୍ଥାରେ ଯାଉଛନ୍ତି ଆପଣ ଯେଉଁ ଆଶା ଆକାଂକ୍ଷା ରଖିକିନି ଭୋଟ ଦେଇଥିଲେ
केते सेतेर हे पेले आपनकर ए जो अवस्था थिला ताठु आउरी ए पोलो तो भांगी अवस्था कोन कहबे आया हमें वोट देथिलु माननीय विधायक को जा प्रतिशत देथिले प्रतिशत रे किछि तांकर रखलेनी कारण 5 वर्ष सरियाग बसिलानी आउ किछि पोर सरिबो देखंतु पोलर अवस्था आपन तो देखुजन निजे आमे कहबु पोलर किछि नाय माने आमे चालिक जेबि डर मारजि बाइक ने एबे आगु को निर्वाचन आउची पुणी ए प्रतिश्रुति तो पालन कले नै पुणी जदी नुवा प्रतिश्रुति देबे आपन माने कोन आशा रखुचो ए इलेक्शन तो अछि 2024 अछि से मन तो प्रति पुणी आसी कहिबे जे आमे प्रति देबु कर देबु ए जितिले कर देबु ए अछि तापर देखिया आमे तो ये करबु आउ को किंतु हमर ए कामटा हे परुनी जदी हेई गला ता तले भलो कथा तले आमे ये करबु जे नहला तापर देखिया 2024 आमे देखिया ता किछ कहि होबो नै आपन अनु सुनु थले कौ भाई भाव प्रतारणा करतीश्रुति भूली जावा ये क्या प्रतारणा सहित सामान आते बड़ी मैंने अभोग करने जाऊँ तुम कार्य हो कहते मैंने दिन में सीधा सीधी लंठन देखे साधारण जनता को भोट हतला निज रास्ता निजे देखिं देखा जाऊ ए खबर प्रसारण पर सदबुद्धि उदय हो नहीं ब्लक प्रशासन ए रास्ता को पुनर्वार आसिक कार्य कर देखा बाकी कटक जिला सालेपुर रतिकांत पट्टनायक अर्गस न्यूज।